ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଚାନ୍ଦବାଲିରେ ବର୍ଷା ନେଇଗଲା ଆଉ ଏକ ଜୀବନ। 2 ଦିନ ଧରି ଲଗାଣ ବର୍ଷା ଓ ପବନ ଫଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସମଗ୍ର ଚାନ୍ଦବାଲି ସହର। ଏହି ବର୍ଷା ଓ ପବନ ଫଳରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଘଟଣାଟି ଘଟିଛି ଚାନ୍ଦବାଲି ବ୍ଲକ ଭୂଇଁମୃତ୍ତିଠାରେ। ଆଜି ସକାଳେ ସୁଜନ ଦିବ୍ୟା ପଣ୍ଡା ନାମକ ଜଣେ ବୟସ୍କ ମହିଳା ବାଡ଼ିରୁ ଶୌଚ ହୋଇ ଫେରୁଥିବା ସମୟରେ ଏକ ବିଶାଳ ଗଛ ପବନରେ ଉପୁଡ଼ି ତାଙ୍କ ଉପରେ ପଡ଼ିବା ଫଳରେ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ସରପଞ୍ଚଙ୍କ ପ୍ରତିନିଧି ପ୍ରିନ୍ସ ରାକେଶ ନାୟକ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହିତ ଆର୍ଆଇଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଘଟଣା ପ୍ରଚାର ହେବା ପରେ ସମଗ୍ର ଭୂଇଁମୃତ୍ତି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚାନ୍ଦବାଲିରୁ ପିଏନ୍ ଆଲାମଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।